सगळे गोटे ଥିଲା ଜଣେ ଥିଲା ରାବଣ ଆଉ ଜଣେ ଥିଲେ ପ୍ରଭୁ ଶ୍ରୀରାମ ଆଉ ଜଣେ ଥିଲେ ସୀତା ମା ଆଉ ସେ ସୀତା ମାଙ୍କୁ ଉଦ୍ଧାର କରିବା ପାଇଁ ଯେ ସାତ ସମୁଦ୍ର ଘେରା କରି ଲଙ୍ଘି ଯାଇଥିଲେ ସେ ହେଉଛନ୍ତି ମୋ ପ୍ରଭୁ ବଜରଙ୍ଗୀ ଆଉ ମୁଁ ହେଉଛି ସେଇ ବଜରଙ୍ଗୀଙ୍କ ଭକ୍ତ ରାମ। ତୁ ବେଶୀ ହିରୋଗିରି ଦବ କିଏ ବା ତୁ? ଯା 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 ତମ ଘର ଲୋକଙ୍କୁ ପଚାରିବୁ ସିଏ କହିଦେବେ ମୁଖ୍ୟ। ଏ ପଳେଇ ଯା ଏ ତ ଶୀଘ୍ର ପାରୁଛୁ ଜାଗା ଛାଡ଼ି ପଳେଇ ଯା। ମାରି ମୁଁ ମୁଁ ଜାଣିଛି। ଆଚ୍ଛା ଭାଇ ଛାଡ଼ ଦେଶ ମ୍ୟାଡ଼ାମ ଆରେ ଛାଡ଼ ଭାଇ ଠିକ ଅଛି। ଆଚ୍ଛା କାହିଁକି ମୋତେ ଗୋଟାଏ କଥା କହ ତାଙ୍କୁ ଖରାପ ବ୍ୟବହାର ଦେଖାଇ ତମେ ମାନେ ଠିକ କରୁଛ ନା ଭୁଲ କରୁଛ? ଆରେ ସେ ତ ପୁଣି କାହାର ଝିଅ ହେଇଥିବେ। ଧରିନିଅ ତମ ଝିଅ ସ୍କୁଲ ଯାଇଛି 4ଟା ବେଳେ ଫେରିବା କଥା ଅଧଘଣ୍ଟା ଲେଟ୍ ହେଇଗଲା ସେତେବେଳେ ତମକୁ କେମିତି ଲାଗିବ? ସବୁ ପଡ଼େ ସେ ତ ପୁଣି କାହାର ଭଉଣୀ ହେଇଥିବେ। ଆଚ୍ଛା ଭାଇ ଚିନ୍ତା କର ତମ ଭଉଣୀ କଲେଜ ଯାଇଥିବ ହଠାତ୍ କଲେଜରୁ ଫୋନ ଆସିଲା ତମ ଭଉଣୀର ଡେଡ୍ ବଡିଟା କେନାଲ କଡ଼ରେ ପଡ଼ିଛି ତା ଦେହରେ ଡ୍ରେସ୍ ନାହିଁ ସେତେବେଳେ ତମକୁ କେମିତି ଲାଗିବ? ସେ କଥା ବି ଛାଡ଼ ସବୁ ପରେ ତମେ ଆଉ ମୁଁ ସକାଳେ ସନ୍ଧ୍ୟାରେ ଯାହାକୁ ମୁଣ୍ଡିଆ ମାରୁ ସେ ହେଉଛନ୍ତି ସ୍ୱୟଂ ଭଗବାନ। ସେ ଭଗବାନଙ୍କୁ ମଧ୍ୟ ଗର୍ଭରେ ଧରି ଜନ୍ମ କରିବାର ଅଧିକାର ଏ ମ୍ୟାଡାମଙ୍କର ଅଛି। ଏବେ କୁହ ତମେ ମାନେ ତାଙ୍କୁ ଖରାପ ବ୍ୟବହାର ଦେଖାଇ ଠିକ କରିଛ ନା ଭୁଲ କରିଛ? ଆମର ଭୁଲ ହେଇଯାଇଛି ଆମକୁ କ୍ଷମା କରିଦିଅ। ଆମର ଭୁଲ ହେଇଛି ଆମକୁ କ୍ଷମା କରିଦିଅ। ଦେଖିଲେ ତ ମ୍ୟାଡାମ ଏମାନେ କେହି ଗୁଣ୍ଡା ନୁହନ୍ତି ହର ପରିସ୍ଥିତି ଏମାନଙ୍କୁ ଆଜି ଗୁଣ୍ଡା ସଜାଇ ଦେଇଛି ଆପଣ ତାକୁ କ୍ଷମା କରିଦିଅନ୍ତୁ। ମ୍ୟାଡାମ ଆମର ଭୁଲ ହେଇଯାଇଛି ମ୍ୟାଡାମ ଆମକୁ କ୍ଷମା କରିଦିଅ। ମ୍ୟାଡାମ ଆମର ଭୁଲ ହେଇଛି ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ। ଏ ଜୀବନ ଆଉ ଏମିତିକା ଭୁଲ କେବେ ବି କରିବାନି। ଚାଲ ପଳେଇ ଯିବା ଚାଲ। ସେମାନେ ଚାଲିଗଲେ ମ୍ୟାଡାମ ଆଉ କିଛି ଅସୁବିଧା ନାହିଁ ଏବେ ଆପଣ ଆସିପାରନ୍ତି। ଆପଣ ଅଶେଷ ଅଶେଷ ଧନ୍ୟବାଦ କିନ୍ତୁ କାହିଁକି? ମତେ ସାହାଯ୍ୟ କଲେ ସେମାନଙ୍କର ମତେ ବଞ୍ଚେଇଲେ। ଆଚ୍ଛା ମ୍ୟାଡାମ ଏମିତିକା ଗୁଣ୍ଡା ସବୁ ଆପଣ କୋଉଠୁ ପାଇଲେ? ମ୍ୟାଡାମ 1980 ମସିହାର ଲଭ୍ ଷ୍ଟୋରି ଆଉ ଚାଲୁନି ମ୍ୟାଡାମ। ଯାଆନ୍ତୁ ଯାଆନ୍ତୁ ସେମାନଙ୍କୁ ଉଚିତ ପ୍ରାପ୍ୟ ଦେଇ ତାଙ୍କୁ ଘର ବିଦା କରିଦିଅନ୍ତୁ। ମାନେ ତମେ ସବୁ ଜାଣିଛି এই କିଛି ଦିନ ହେଲା ଆପଣଙ୍କ ଆନାଜାନ ଯାହା ଲକ୍ଷ୍ୟ କରୁଛି ଆପଣ ଆଗ ଅପେକ୍ଷା ଟିକେ ଦୁଷ୍ଟ ହେଇଗଲେ। ହଁ ସେ କଥା ସତ ଯେ କିନ୍ତୁ ମୁଁ ତମକୁ ମୁଁ ଆଉ ସେମାନଙ୍କୁ ଭଲ ପାଏ। ହ୍ୱାଟ ଯେମିତି ନିଶ୍ୱାସ ବିନା ମଣିଷ ଜୀବନର ମୂଲ୍ୟ କିଛି ନାହିଁ ଠିକ ସେମିତି ମୋ ନିଶ୍ୱାସ ତା ନିଶ୍ୱାସ ସହିତ ବନ୍ଧା ପଡ଼ି ସାରିଛି। ମୋ ହସ ତା ହସ ସହିତ ମିଶି ସାରିଛି ଆଉ ମୋ ମନ ତା ମନ ସହିତ ଛନ୍ଦି ହେଇସାରିଛି। ମ୍ୟାଡାମ ଏ ରାମ ସହରର ଚିକମିକ ଆଲୁଅ ଭିତରେ ହାଇ ସ୍ପିଡ ବାଇକ୍ ଚଲାଉଥିବା ରୋଡ ରୋମିଆ ନୁହଁ ଯେ କି ସାର୍ ଚେଞ୍ଜ କଲା ଭଳି ନିଜ ପ୍ରେମିକାକୁ ଚେଞ୍ଜ କରିଦେବ। ନାଉରୀ ଟୋକା ବାସି ପଖାଳ ଆମ ଅପାର ହାତ ରନ୍ଧା ତା ସାଙ୍ଗକୁ ଗୋଟେ ବାୟାଣୀ ପ୍ରେମିକା ବସ୍ ଏତିକି ମୋ ପାଇଁ ସଫିସିଏଣ୍ଟ। ୟା ଛଡ଼ା ମୋର କିଛି ବି ଦରକାର ନାହିଁ। କିନ୍ତୁ ମୁଁ ତମକୁ ବନ୍ଧୁ ବୋଲି ଭାବି ପାରନ୍ତି।